ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଆଣ୍ଡ ଆପଣଙ୍କ ପରିବାର ମଧ୍ୟ ବହୁତ ଭଲରେ ଥିବ। ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣ ସବୁବେଳେ ଭଲରେ ରୁହନ୍ତୁ। ଆଜିକାର ଗୋଟେ ଟପିକ୍ ଏଇଆ ଥିଲା, ଇତିହାସ ସବଜେକ୍ଟରେ ଅଛି, ଆଦିମ ମଣିଷ ଆମେ କହୁଛୁ, ଯାହାକୁ ଅର୍ଥରେ ବୁଝାଯାଏ ଆଦିବାସୀ। ଆଜିକା ଡେଟ୍ରେ ବି ସେଇ ଆଦିବାସୀ ଲୋକ ଜୀବନ ଯାପନ ଶୈଳୀ ତାଙ୍କର ଅଛି। ସେ ଜଙ୍ଗଲର ହିଁ ସେ ତାଙ୍କର ବସତି ସ୍ଥାପନ ସେ କରୁଛନ୍ତି ଆଜିକା ଡେଟ୍ରେ ବି। ଟପିକ୍ ଏଇଆ ଥିଲା, ତାଙ୍କର ନଲେଜ ଏତେ ନାହିଁ କି କାହା ସହିତ କେମିତି କଥାବାର୍ତ୍ତା କରିବା ଆଣ୍ଡ ବାହାରକୁ ଯିବା ଆଣ୍ଡ ବାହାରେ କ'ଣ କରିବା କ'ଣ ନାହିଁ, ତାଙ୍କ ଭିତରେ ଏତେ ନଲେଜ ନାହିଁ। କାହିଁକି ନା ସେମାନେ ଏତିକି ଜାଣିଛନ୍ତି, ସେ ହେଉଛି ଜଣେ ଜଣେ ସାହସୀ। କାହିଁକି ନା ଯେହେତୁ ଜଙ୍ଗଲରେ ବସତି ସ୍ଥାପନ କରୁଛନ୍ତି, ବହୁତ ସାହସୀ ସେମାନେ। ସେମାନେ କୌଣସି ପଶୁ, ଗୋଟେ ହାତୀ ହଉ କିମ୍ବା ଭାଲୁ ହଉ କିମ୍ବା ନା ଗୋଟେ ବାଘ ହଉ, ସେ ଫ୍ରଣ୍ଟ କରିବାର ତାଙ୍କର ସାହସ ଅଛି। କାହିଁକିନା ସେମାନେ ଦିନଟା ଯାକ ଜଙ୍ଗଲରେ ବୁଲିଲେ, ପ୍ଲସ୍ ହେଉଛି ରାତିଟା ଯାକ, ସେ ରାତିଟା ଯାକ ବି ଜଙ୍ଗଲରେ ହିଁ କାଟିଦେବେ। ତାଙ୍କର ଏତେ ସାହସ। କିନ୍ତୁ ଟପିକ୍ ହେଉଛି ଏଇଆ, ଯେହେତୁ ସେମାନଙ୍କର ନଲେଜ ନାହିଁ କି କୋଉଠୁ କ'ଣ କରିବା, କୋଉଠୁ କ'ଣ ଖାଇବା ଶିଖିବା କି କୋଉଠୁ କେମିତି ବାହାରକୁ ଆମେ ଯିବୁ, କୋଉ ଜାଗାରେ ଆମେ କେମିତି ଟଙ୍କା ବ୍ୟବହାର କରିବା, ସେଟା ତାଙ୍କର ଏତେ ନଲେଜ ନାହିଁ। That is for ଯଦି ଗୋଟେ ଆଦିବାସୀ ଲୋକ, କାହିଁକିନା ସେ ବହୁତ ନିରୀହ ଲୋକ, ବହୁତ ନିରୀହ କହିତେ ଗଲେ। ତାଙ୍କୁ ଯଦି ଥରେ କହିଦେବ ଗୋଟେ କଥା, ସେ ମାନିବେ। କାହିଁକି ନା ଯଦି ରାଗିଥିବେ ଥରେ, ନା ମାନେ ନା। ତାଙ୍କୁ 10 କିଲୋ ମିଠା ଆଣିକି ଦେଲେ ବି ତାଙ୍କ ମନ ତମେ ସନ୍ତୁଷ୍ଟ କରିପାରିବନି। ଯେହେତୁ ସେ ଆଦିବାସୀ, ଆଦିମ ମଣିଷ, ଇତିହାସ କହୁଛି ଆଦିମ ମଣିଷ ଜଙ୍ଗଲରେ ରହିବା ଶିଖିଛି ସେ। ବୁଝିଲେ କି ନାହିଁ? ତାପରେ ଗୋଟେ ଟପିକ୍ ହେଉଛି, ସେମାନେ କ'ଣ କରୁଛନ୍ତି କ'ଣ କହିଲ? ସେ ମାଟି ସହିତ ସଂଘର୍ଷ କରିକି ଚାଷ କାର୍ଯ୍ୟକୁ ବହୁତ ତୁଲେଇଥାନ୍ତି। ସତ କଥା କହୁଛି। ଯଦି ମନେ କରାଯାଉ, ଯେଉଁମାନେ କହୁଛନ୍ତି କି ଅନୁସୂଚିତ ଜାତି, ଯେଉଁଟାକୁ ଆଦିବାସୀ, ଏସ୍ ସି, ଏସ୍ ଟିକୁ କହୁଛେ, ଆଉ ଅର୍ଥ ହେଉଛି କ'ଣ, ଯେଉଁମାନେ କଣତି ବଡ଼ ଜାତିର ଲୋକ, କହିବିନି ତାଙ୍କୁ ଏଠି, କହିଲେ ତ ଖରାପ ହେଇଯିବ। ଯଦି ଗୋଟେ ଆଦିବାସୀ ଲୋକଟି କୃଷି କାର୍ଯ୍ୟ କରୁଥିବ, ତାଙ୍କ ବାଡ଼ିରେ ଥିବ ସଜନା ଶାଗ ଗଛଟେ ହଉ, ପପିଆ ଗଛଟେ ହଉ, କଦଳୀ ଗଛଟେ ହଉ, ଯାହା ବି ହଉ, ବୁଝିଲେ ନା କି, ଶାଗ ତଳାଟେ ହଉ, ଯାହା ବି କିଛି କରିଥିବ, ଯଦି ଗୋଟେ ବଡ଼ ଜାତିର ଲୋକଟି ଯାଇଥିବ ସେଠି, କହିବିନି ସେମିତି କିଛି, ବଟ୍ ଖରାପ ଲାଗିବ ଟିକେ। ସେ ଯାଇଥିବେ, "ରେ ରାମ", ତାଙ୍କ କହିବା ଶୈଳୀ, "ରାମ, ଭଲ ଅଛୁ ନା ରେ? କ'ଣ କରୁଛୁ? କାହିଁ ଦେଖା ହଉନଥିଲୁ ଏତେ ଦିନ ହେଲା? କିସ କଥା ତୋର? ଆଉ ବାଡ଼ିରେ କିଛି କରୁଛୁ ନା ରେ?" ସିଏ ଅନଉଥିବେ କିନ୍ତୁ ବାଡ଼ିରୁ ଏପାଖ ସେପାଖ ଅନଉଥିବେ, କେଇଠି କିଛି ହେଇଛି। ଯଦି କଦଳୀଟେ ହେଇଥିବ, "ବଢ଼ିଆ ହେଇଛି ରେ। ଏତେ ବଡ଼ ବାଡ଼ିଟେ, ଜଙ୍ଗଲ ପାଖରେ ଘରଟେ, ବହୁତ ବଢ଼ିଆ ବଢ଼ିଆ ସବୁ ଗଛପତ୍ର, ବଢ଼ିଆ ଲାଗୁଛି।" ସେ କିଛି ନା କିଛି ଗୋଟେ ତମକୁ କ୍ଲେଭର, ମିନ୍ସ ଗୋଟେ କ୍ଲେଭର ମ୍ୟାନ୍, ବହୁତ ଚତୁରତା ସହିତ ତମକୁ ଏମିତି କ୍ୱେଶ୍ଚନ ପଚାରିବେ, ଏମିତି କଥା ପଚାରିବେ। ତମେ ତାଙ୍କର କ'ଣ ଅତି ଆଦିବାସୀ ଲୋକ, ବହୁତ ନିରୀହ ଲୋକ, ତାଙ୍କୁ ପଚାରିଦବ। ବହୁତ ନିରୀହ ଲୋକ। ତାଙ୍କୁ ଯଦି ଟିକେ ତାଙ୍କ ମନ କିଣି ନେଲ, ସେ ତମ ହୃଦୟରେ ଥିବା କିଡନୀକୁ ବି ଖୋଲିକି ଦେଇଦେବେ। ଆଦିବାସୀ ଲୋକ ହେଉଛି ଏଇଆ। ପଚାରିଦେବେ ତାପରେ, "ଭଲ ନା ସବୁ?" "ହଁ, ସବୁ ଠିକଠାକ।" ଠିକଠାକ କରିକି ସେ କହିଦେବେ ହେଉଛି କି, "ବାଡ଼ିରେ କ'ଣ ଅଛି ରେ? କଦଳୀ ଆଣିଲୁନି, ଦୁଇଟା ଟିକେ ନେଇଥାନ୍ତି। ଆଉ କଦଳୀ ଫେଣ ଗୋଟେ କାଟି ଆଣିଲୁନି, ଦେଖିବା କେମିତି ଟେଷ୍ଟ କରିବା, ତୋ ବାଡ଼ିରେ କେମିତି ହେଇଛି।" ଏଇଆ ତମକୁ ଏଇଭଳିଆ କ୍ଲେଭର ସହିତ ସେ ନେଇଯିବେ, ବହୁତ ଚତୁରତା ସହିତ ନେଇଯିବେ, ଖାଇବେ ତମ ବାଡ଼ିରେ। ଯେହେତୁ ଚତୁରତା ସହିତ ତମକୁ ନେଇକି ତମର ଯେତିକି ଚାଷ କାର୍ଯ୍ୟ କରିଥିବ, ଏଇଭଳିଆ ସେ ବଡ଼ ଜାତିର ଲୋକ ଆସିକି ତମ ପାଖରେ ଖାଇକି ସେମାନେ ମଣିଷ ହେବେ। କିନ୍ତୁ ଗୋଟେ ଆଦିବାସୀ ଲୋକ ପାଖରେ ମନ, ତାର ଯୋଉ ଜ୍ଞାନ, ବହୁତ ନିରୀହ ମାୟା, ତା ପାଖରେ କେହି ସରି ହେବେନି। ସତ କଥା କହୁଛି। ଆଦିବାସୀ is a great. ସେଭଳିଆ ମଣିଷ ଏଇଆ ହେଉଛି କ'ଣ, ଆଜିକା ଡେଟ୍ରେ ଏଜୁକେସନ୍ କଥା କହୁଛି। କହିବାକୁ ଗଲେ ଆଦିବାସୀଙ୍କର ଏଜୁକେସନ୍, କାହିଁକିନା ତାଙ୍କର 14 ପୁରୁଷ ପିଢ଼ି, ତାଙ୍କ ପାଖରେ ଟଙ୍କା ଏତେ ନାହିଁ। ସେ କେମିତି କ'ଣ ପାଠ ପଢ଼ିବେ, କେମିତି କ'ଣ ୟୁଜ୍ କରିବେ, ସେ ଜାଣିପାରୁନାହାନ୍ତି। ଆଜିକା ଡେଟ୍ରେ ତ ସବୁ ହେଇଗଲାଣି, ହେଉଛି କଣତି କହିଲ, ଆମର ସମୃଦ୍ଧ ଓଡ଼ିଶା କହିତେ ଗଲେ ସବୁ ସ୍କୁଲରେ ଆମର ପାଇଁ ସବୁ ସୁବିଧା। କିନ୍ତୁ ପାଠ ପଢ଼ିବା ହେଲେ ତ ଆମକୁ ଟଙ୍କା ଦରକାର ନା। ଟଙ୍କା is important, money is important. ଟଙ୍କା ଯାହା ପାଖରେ ଥିବ ନା, ସେ କିଛି ହିଁ କରିପାରିବନି। ତାଙ୍କ ପାଖରେ ବାପ ଅମଳ ସବୁ ପଇସା କମେଇକି ରଖିଦେଇଥିବେ, ସେ କ'ଣ ନାହିଁ କ'ଣ କରିବେ। କିନ୍ତୁ ଗୋଟେ ଆଦିବାସୀ ଲୋକ ପାଖରେ କିଛି ନାହିଁ। ବାସ୍ ନିଜେ ମେହନତ କରିବେ, ନିଜେ ପାଠ ପଢ଼ିବେ, ବାସ୍। କେମିତି ଲାଗିଲା ମୋତେ ଜଣେଇବେ ନିହାତି। Bye bye.